Hello, little twink of the कौन है जी डालडा भलो तुझे रिजल्ट कौन भरे कोई हूं यू पा आउट के है पर थनता नाभो काट देलु जय जगन्नाथ केमी अच्छे सांग मैंने बढ़िया ना सब बढ़िया था खुशी से रुहतु गोटे बढ़िया भिड को आपको ढेर सारा स्वागत चलत आरंभ कर आज वीडियो जो मैंने भी देखुं चैनल को सब्सक्राइब करना निहत सब्सक्राइब कर दिखाँ नुआ नुआ भिड देखा लाइक टे सेयर कर दिखाँ चैनल स्टार्ट करो सका सब कम सरीगला आज तो रविवार आज के पखा भात खिया हम चल पखा भात आरंभ कर आज सका तापर कौन कौन होजी आगो निहा देवरे देखिबे लास्ट तक भिडियो निहाती देखंतु कल बहु हमर पूरा फ्रेश भेंडी धरी पळि आसलेनी चलंतु आगो डी पोडीबा चट्टा चट्टी करी पखळ अंडे खाइबा ठंडा है जो हेलो पिल्लेले ट्रेन करते माधव बेटा ए पखाळ खाई सारी पखाळ ना तो गरम पखाळ आज टे मन हो गला पखाळ खाइबापी आउ टे हाय कर दियो हाय हाँ समस्ते भल अच्छा कह दि भल अच्छा जा दीदी कौन कर जाए दीदी ऊपर रोसे काम पड़ जा मोर आज टे छुट्टी ना ना आज दीदी काम कर मोर छुट्टी सब कैसे रोसे कर मामा जा दीदी कौन कर देखे देखिया समस्ते देखिए दीदी दीदी कि रोसे कर देख दे चोपा पड़ी पनिकेट पड़ी भात गाला चली डाली गोटे बही कौन हम आज्ञा आज रोष दायित्व खुशी चिकेन झोल कर दब ना देखा कि करे गोटे ये कौन खाऊ दीदी हेल्पर कि तू रसन छा चोपा कस लुगापटा धरी चलती मुझे सुखया ये रख
ହେଇଛି ଡାଲଟା ଭଲ ଦୁଶୁଛି କିନ୍ତୁ ରେଜଲ୍ଟ କ'ଣ ଭାରି କହିବୁ ୟୁପା ଦୁଶୁଛି ଯଦି ଭଲ ବାହାରିବ ନିହାତି ଚିକେନ କ'ଣ ଶୁଖା ଶୁଖା ନା କି ଶୁଖା ଶୁଖା ଦୁଶୁଛି ଝୋଳ ନାହିଁ କି ଛିଞ୍ଚି ନାହିଁ ଆଉ ତମେ କଷା କହିଥିଲ ସେ କଷା କରିଦେଲ ଦେଇଗଲା ତ ମସଲା ନାହିଁ ମସଲା ହିଁ ନାହିଁ ଆଉ କେମିତି ମସଲା ହବ ବା ଦେଖୁଛ ନା ନାହିଁ ମ ଦେ ଦେଖିବା ଦେ ଯାହା ହେଲା ଆଉ କଷା ହେଇଯାଇଛି ତମେ ତ କଷା କହିଲ ସେ କଷା କରିଦେଇଛି ଆଉ ଝୋଳ ପାଣି ହେଇନି ଆଉ କ'ଣ ତାକୁ ଦିନି ଆସିଲା କାକୁଡି କାଟି ଆଣି କାକୁଡି କାଟି ଆଣି ଯା ହଁ ସେତିକି ସେତିକି ମତେ ବେଶୀ ଲେମ୍ବୁ କାକୁଡି ହାଡ଼ ପିସ୍ଟେ ଦେଖିକି ଦେଲୁନୁ ଟିକେ ଆଉ ଝୋଳ ରଖିଥାନ୍ତୁ ସିନା ପୁରା ରଖିଥିଲି ଆମ ନାଇଁ ଖାଲି ଶୁଖିଲା ହଁ ଆଉ ଟିକେ ଜୁସ୍ ହେଇଥିଲେ ବଢିଆ ହେଇଥାନ୍ତା ମୋଟା ମୋଟା ଜୁସ୍ ହେଇଥିଲା ଆଉ କ'ଣ ହଁ ବେଶୀ ଶୁଖିଲା କରିଦେଇଛି ଆଉ ପୁରା ଭଜା ଭଳିଆ ଆଉ ଟେଷ୍ଟଟା କେମିତି ଅଛି ହଁ ଲୁଣ ଠିକ ଅଛି ଟେଷ୍ଟ ତ ଭଲ ଅଛି ଆଉ କ'ଣ ବୋଉର ପୁରା ରସୁଣ ମରିଚ ତାର ପେଷ୍ଟ ଅଲଗା ସେ ଆଉ କାଟିବନି କିଛି ନାହିଁ ହେଲେ କଷିଦେବ ଦେଖିବା କେମିତି ନାଗୁଛି କଞ୍ଚାଲା ସ୍ୱାଦ କରୁଛି ତ କ'ଣ ମତେ ହେଲେ କାକୁଡି ଟିକେ ଲଙ୍କା ଟିକେ ଲେମ୍ବୁ ଟିକେ ଭାତ ଟିକେ ଦେଇଦେ ମୁଁ ପରଫେକ୍ଟ ଫୁଟେଇ ପାରୁନି ପିଆଜ ନାହିଁ କି ପିଆଜ ନାହିଁ ଖୁସି ପିଆଜ ସରିଗଲା କମ ଥିଲା ସେଟା ଆନ୍ଦ୍ରା କାକୁଡ଼ିଟା ଏଇ ଭଳିଆ ଦୃଷ୍ଟି ଯୋଡ଼ା ମୁଁ ଡାଲିଟେ ଖାଇବି ମଟର ଦେଇଛୁ ଟିକେ ପକେଇ ପଳା ତୋ ବାବା ପୁରା ଡାଲି ପ୍ରଶଂସା ପୋଟି ଦେଲେଣି ମଟର ଖାଲି ଟିକେ ଚାଖିବା ପାଇଁ ଦେଇଦେ ବସ୍ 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 ଚିକେନଟା ବି ଭଲ ହେଇଯା ଶୁଖିଲା ହେଇଯାଇଛି କିନ୍ତୁ ଟେଷ୍ଟ ଭଲ ଅଛି ଆଉ ଟିକେ ହେଇପାରିଥାନ୍ତା ଆଉ ହେଇଛି ଯେ ଆଉ ଟିକେ ହେଇଥାନ୍ତା ସେତିକି ରାଗ ମୁଁ ଲଙ୍କା ଗୁଣ୍ଡ ଏତିକି ଯାହା ଲଙ୍କା ଗୁଣ୍ଡ ମୁଁ କେବେ ହେଲେ ରାଗ ହଉନି ଆଉ ଟିକେ ପକା ଖାଇଦେଇକିରି ପଳେଇଛି କୁଆଡେ ମାଧବ ବାହାରେ ବସିଥିବ ଦେଖେ ଚାଲିଛି ରେ ଇଏ ବାପା ଆଜି ପୁରା ହାଲତ ଖରାପ ରୋଷେଇ କରିକି ଦେଖୁ କେମିତି ବନେଇଛି ଦିଦି ମ୍ୟାଗିକୁ ମୁଢି ଆଉ ଏଥିରେ ପଡ଼ିବ କ'ଣ ଏଥିରେ କ'ଣ ନୁଡ଼ଲ୍ସ ଆଉ ଖାଇବେନି ଏରେ କ'ଣ ଆସିଛି ରେ ମାଧବର ଗାଡ଼ି ଆସିଛି ରେ ଦେଇଦେ ଦେଇଦେ ନେ କୁରକୁର ଖାଏ ନେ ନୁଡ଼ଲ୍ସ ଏଇଟା ବଢିଆ ନୁହେଁ ଖୁସି ତ ଆମର ମ୍ୟାଗି କରିବାଟା ଭଲ ହାର ଆସୁଛି ଯେ ମକା ମଞ୍ଜି ପକେଇକି ପୁରା ମ୍ୟାଗି ମନଟା ଭଲ ହାତଟା କାଟେ ଦିଶୁନି ତ ଗାଡ଼ି ଇଏ ଲୋ ପାଞ୍ଚ ଟଙ୍କା କୁରକୁରୁ ଏଇଟା ତ ପାଞ୍ଚ ଟଙ୍କା ହେଇଥିବ କ'ଣ କରିବା ଏଇଟା କ'ଣ ଯେ ଏଇଟା ନଗା ହଁ କୋଡ଼େ ପଛପଟେ କଣାରେ ଏଇଟା ଗୋଟେ କ'ଣ ଦେଇଛି
नाभ काट देलु कुरकुर रा क।